ସେଠି ଯେ ଗୃହମନ୍ତ୍ରୀ ଅଛନ୍ତି ସେଠିକାର ଦିବ୍ୟଶଙ୍କର ମିଶ୍ର, ଏମାନଙ୍କର ମିଳିତ ଉଦ୍ୟମରେ ସେଠି କଲେଜ ଗଢ଼ି ଉଠିଥିଲା। କଲେଜ ଗଢ଼ି ଉଠିବା ପରେ WDC ର ସର୍ବାଧିକ ଅର୍ଥ ସେଇ ସନ୍ସାଇନ୍ କଲେଜକୁ ଦିଆହେଇଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସେ ସନ୍ସାଇନ୍ କଲେଜକୁ ମଧ୍ୟ ଆପଣମାନେ ଦେଖିଛନ୍ତି, ପ୍ରତାପ ଜେନା ମନ୍ତ୍ରୀ ଯେତେବେଳେ ଯାଇଥିଲେ ସିଏ ରେଭେନ୍ସା ପାଖରୁ ମଧ୍ୟ ଉପରେ ଟେକି ଦେଇଛନ୍ତି ସନ୍ସାଇନ୍ କଲେଜକୁ। ଏଠି ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ କଲେଜ ଅଛି ଯେଉଁଥିରେ କି ତାଙ୍କର ଭିତ୍ତିଭୂମି ନାହିଁ। ଏ କଲେଜରେ କେମିତିକା ଏତେ ଭିତ୍ତିଭୂମି ହେଲା, ଏଠି WDC ର କେତେ ଫଣ୍ଡ ଗଲା, କାହିଁକି ଗଲା, କିଏ କିଏ ଦେଲେ, ଏମାନେ ମଧ୍ୟ ସମସ୍ତେ ଏ ମମିତା ମେହେରର ସେଠି ହତ୍ୟା କରିବା, ପୋଡ଼ି ଦେବା, ପୋତି ଦେବା, ଏଇଥିରେ ସମସ୍ତେ ସାମିଲ ଅଛନ୍ତି। ତ ଆମେ ଆଶା କରୁଛେ ଇଏ ଭାରତୀୟ ଜନତା ପାର୍ଟି ଆଜି ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ଆଗାମୀକାଲି ଯେଉଁ ମୁଖ୍ୟମନ୍ତ୍ରୀ ଗସ୍ତରେ ଆସୁଛନ୍ତି, ଏଠି ମଧ୍ୟ ଦିବ୍ୟଶଙ୍କର ମିଶ୍ର ଏବଂ ଏ ଓଡ଼ିଶାର ଚାରି ଜଣ ଦାଗୀ ମନ୍ତ୍ରୀ ଯେଉଁ ଆସୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆପଣମାନେ ସମସ୍ତେ ଦେଖୁଛନ୍ତି ଏ ମୟୂରଭଞ୍ଜ ଜିଲ୍ଲାକୁ ବୋଧ ହୁଏ ବିଜୁ ଜନତା ଦଳର ସରକାରମାନେ, ବିଜୁ ଜନତା ଦଳର ମନ୍ତ୍ରୀମାନେ ଏ ମୟୂରଭଞ୍ଜ ଜିଲ୍ଲାକୁ ଆକ୍ରମଣ କରିବାକୁ ଆସିଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ଏବଂ ନିନ୍ଦନୀୟ ବିଷୟ। ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି, ଗତଥର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଥିଲ ତାର ଉତ୍ତର କାହିଁ? ସେ ସ୍ୱାସ୍ଥ୍ୟ କାର୍ଡ଼ରେ ତୁମେ କେତେଜଣ ଲୋକଙ୍କୁ ଉପକୃତ କରିଛ ତାର ଆଗେ ଜବାବ ଦିଅ, ତାପରେ ତୁମେ ନୂଆ କାର୍ଡ଼ ବାଣ୍ଟିବ। ଇଏ କ'ଣ ନିର୍ବାଚନକୁ ଆଖି ଆଗରେ ରଖିକି ମୟୂରଭଞ୍ଜ ଜିଲ୍ଲାକୁ ଆକ୍ରମଣ କରିବା ପାଇଁ, ଏ ଗଡ଼ଜାତ ରାଜ୍ୟକୁ ଜୟ କରିବା ପାଇଁ ଯେଉଁ ମିଥ୍ୟା ଏବଂ ଲୋକଙ୍କୁ ଭକୁଆ ବନେଇବା ପାଇଁ ଆସିଛ, ଏ ସ୍ୱପ୍ନ କେବେ ବି ତୁମର ସମ୍ପୂର୍ଣ୍ଣ ସଫଳ ହେବ ନାହିଁ। ଏହାର ଜବାବ ଏ ମୟୂରଭଞ୍ଜର ଜନସାଧାରଣ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଠି ଯେଉଁ ଦିବ୍ୟଶଙ୍କର ମିଶ୍ର ଆସୁଛନ୍ତି ଏବଂ ପ୍ରତାପ ଜେନା ଆସୁଛନ୍ତି, ଏମାନଙ୍କର ମଧ୍ୟ ଡାଇରେକ୍ଟଲି ଇନ୍ଡାଇରେକ୍ଟଲିରେ ମଧ୍ୟ ସେଠିକାର ସମ୍ପର୍କ ରହିଛି। ପ୍ରତାପ ଜେନା ବି ଯେଉଁ ପ୍ରକାର ଭାବରେ ସେମାନଙ୍କୁ ଟେକିଥିଲେ ସେହି ସନ୍ସାଇନ୍ କଲେଜକୁ ଆପଣମାନେ ଦେଖିଛନ୍ତି, ସେଠି ସନ୍ସାଇନ୍ କଲେଜରେ ଅଣ୍ଡରଗ୍ରାଉଣ୍ଡ ରୁମ୍ କ'ଣ ହେଉଥିଲା, ସେଠିକାର ସବୁ ଟଙ୍କାକୁ ଯାଞ୍ଚ ପରିବିଧି ବିସ୍ତରକୁ ଆସିବା ଦରକାର। ସେଠି ଯେଉଁମାନେ ଅଛନ୍ତି ଭିଜିଲାନ୍ସ ଡିପାର୍ଟମେଣ୍ଟ ହେଉ ଯିଏ ବି ହେଉ, ଏମାନଙ୍କ ଦ୍ୱାରା ଏ ଜିନିଷ ଠିକ୍ ଭାବରେ ତଦାରଖ ହୋଇପାରିବ ନାହିଁ। ଇଏ ଭାରତୀୟ ଜନତା ପାର୍ଟି ଆଜି CBI ଦାବି, CBI ତଦାରଖ ପାଇଁ ଆଜି ଦାବି ରଖୁଛି।